ସୁରଭି 2025 ପାଇଁ ଗୋଟିଏ ଛୋଟ ଭାଷଣଟିଏ। ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି, ଯେଉଁଟାକି ଜୁନିୟର ଗ୍ରୁପ୍ ପାଇଁ। ଆପଣମାନେ କହିପାରିବେ, ମାନ୍ୟବର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷ, ଆଜି ଆମେ ସମସ୍ତେ ଏକ ବିକଶିତ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ସ୍ୱପ୍ନ ଦେଖିଛୁ। ଏହି ମହତ୍ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ନିକଟରେ ଦୁଇଟି ମହାନ ଶକ୍ତି ରହିଛି, ଯାହା ହେଉଛି ଶିକ୍ଷା ଓ ସଂସ୍କୃତି। ଶିକ୍ଷା ଏକ ଏପରି ଜ୍ୟୋତି ଯାହା ଅଜ୍ଞାନତାର ଅନ୍ଧକାରକୁ ଦୂର କରି ବ୍ୟକ୍ତିକୁ ଆଲୋକର ପଥ ଦେଖାଏ। ଯଦି ଆମ ରାଜ୍ୟରେ ପ୍ରତ୍ୟେକ ପିଲା ଉତ୍ତମ ଗୁଣାତ୍ମକ ଶିକ୍ଷା ପାଇପାରିବେ, ତେବେ ସେମାନେ ନିଜର ଭବିଷ୍ୟତକୁ ନିଜେ ଗଢ଼ି ତୋଳିବା ସହିତ ରାଜ୍ୟର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିପାରିବେ। ଆଜିର ଯୁଗର ହେଉଛି ଜ୍ଞାନ କୌଶଳର ଯୁଗ। ଆମକୁ ଆଧୁନିକ ବୈଷୟିକ ଶିକ୍ଷା ଏବଂ ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଯାହା ଆମ ଯୁବଶକ୍ତିକୁ ଦକ୍ଷ ଓ ଆତ୍ମନିର୍ଭରଶୀଳ କରିବ ଏବଂ ନିଯୁକ୍ତି ପାଇଁ ସକ୍ଷମ କରିବ। ଏହି ଶିକ୍ଷା ହିଁ ଓଡ଼ିଶାକୁ ଦାରିଦ୍ର୍ୟ ଓ ପଛୁଆପଣରୁ ମୁକ୍ତ କରିବାର ମୂଳମନ୍ତ୍ର। କିନ୍ତୁ କେବଳ ଶିକ୍ଷିତ ହେଲେ ଯଥେଷ୍ଟ ନୁହେଁ। ଯଦି ଶିକ୍ଷା ବିକାଶର ଶରୀର, ତେବେ ଆମର ମହାନ ସଂସ୍କୃତି ହେଉଛି ଏହାର ଆତ୍ମା। ଶିକ୍ଷା ଆମକୁ ରୋଜଗାର ଶିଖାଏ, କିନ୍ତୁ ସଂସ୍କୃତି ଆମକୁ ମୂଲ୍ୟବୋଧ ଓ ଜୀବନଶୈଳୀ ଶିଖାଏ। ଓଡ଼ିଶାର ସଂସ୍କୃତି ଜଗନ୍ନାଥ ଧର୍ମର ସହନଶୀଳତା ଓ ସମନ୍ୱୟ ଭାବ ଉପରେ ପ୍ରତିଷ୍ଠିତ। ଏହି ସଂସ୍କୃତି ଆମକୁ ପରସ୍ପର ପ୍ରତି ସମ୍ମାନ, ସ୍ନେହ ଏବଂ ସମାଜ ପ୍ରତି ନୈତିକ କର୍ତ୍ତବ୍ୟ ଶିକ୍ଷା ଦିଏ। ଆମର ମହାନ କଳା, ସାହିତ୍ୟ, ନୃତ୍ୟ ଓ ହସ୍ତଶିଳ୍ପ ଆମ ଓଡ଼ିଆ ଜାତିର ପରିଚୟ। ଏହି ସଂସ୍କୃତିର ସୁରକ୍ଷା ଓ ପ୍ରୋତ୍ସାହନ ଦ୍ୱାରା ଆମେ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବା ସହିତ ପର୍ଯ୍ୟଟନ ମାଧ୍ୟମରେ ରାଜ୍ୟ ପାଇଁ ଆର୍ଥିକ ଉନ୍ନତିର ଦ୍ୱାର ଖୋଲିପାରିବା। ତେଣୁ ଉନ୍ନତ ଓଡ଼ିଶା ଗଠନରେ ଏହି ମାର୍ଗର ଶିକ୍ଷା ଏବଂ ସଂସ୍କୃତି ହେଉଛନ୍ତି ଦୁଇଟି ଶକ୍ତିର ରଥଚକ୍ର। ଆମକୁ ଶିକ୍ଷାରେ ଆଧୁନିକ ହେବାକୁ ପଡ଼ିବ, କିନ୍ତୁ ସଂସ୍କୃତିରେ ମୂଳ ଭିତ୍ତି ଓ ପରମ୍ପରାକୁ ଜାବୁଡ଼ି ଧରିବାକୁ ପଡ଼ିବ। ଆମେ ଯେତେବେଳେ ଉଚ୍ଚ ଶିକ୍ଷିତ ହେବା ସହିତ ନିଜ ଓଡ଼ିଆ ସ୍ୱାଭିମାନକୁ ବଜାୟ ରଖିବା, ସେତେବେଳେ ଯାଇ ଏକ ସୁନ୍ଦର, ସମୃଦ୍ଧ ଓ ପ୍ରଗତିଶୀଳ ଓଡ଼ିଶା ଗଠନ ହୋଇପାରିବ। ଆସନ୍ତୁ ଆଜି ସମସ୍ତେ ଏହି ମହାନ ସଂକଳ୍ପ ନେବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।